ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଧାରଣତନ୍ତ୍ର ଦିବସରେ ମୁଁ ଗୋଟେ ସରଳ ଭାଷଣ କହିବାକୁ ଯାଉଛି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ସମସ୍ତେ ଜାଣିଥିବା ଯେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଆମ ଦେଶ ଭାରତରେ ଶାସନ ସୁଚାରୁ ରୂପେ ପରିଚାଳନା ପାଇଁ ସମ୍ବିଧାନ ପ୍ରସ୍ତୁତ କରାଗଲା। ସମ୍ବିଧାନ ପ୍ରସ୍ତୁତ ମୁଖ୍ୟ ଦାୟିତ୍ୱ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ପ୍ରଦାନ କରାଗଲା। ତେଣୁ ଆମ୍ବେଦକରଙ୍କୁ ସମ୍ବିଧାନର ଜନକ କୁହାଯାଏ। ଆଜି ହେଉଛି ଗଣତନ୍ତ୍ର ଦିବସ। ଗଣର ଅର୍ଥ ଲୋକ ଓ ତନ୍ତ୍ରର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଏହି ଦିବସରେ ସମଗ୍ର ଭାରତବର୍ଷ ତିରଙ୍ଗା ପତାକା ତଳେ ଠିଆ ହୁଅନ୍ତି, ଫଳରେ ପରସ୍ପର ମଧ୍ୟରେ ଏକତା ବଢ଼େ। ତେଣୁ ଆମେମାନେ ଏହି ଶପଥ ନେବା ଯେ କଠିନ ପରିଶ୍ରମ କରି ଏକ ମହାନ ଦେଶ ଗଢ଼ିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।